ବଲାଙ୍ଗୀର ଟିଟଲାଗଡ଼ ସହରରେ ଦିନକୁ ଦିନ ମୁଖ୍ୟ ରାସ୍ତାଗୁଡ଼ିକରେ ଟ୍ରାଫିକ୍ ସମସ୍ୟା ସହିତ ପାର୍କିଂ ସମସ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ଛୋଟମୋଟ ଘଟଣା ଦୁର୍ଘଟଣା ମଧ୍ୟ ଲାଗି ରହିଛି। ଏହି ସମସ୍ୟାକୁ ଆଖି ଆଗରେ ରଖି ଟିଟଲାଗଡ଼ ପୌର ପରିଷଦ ପକ୍ଷରୁ ଏକ ଘରୋଇ ବ୍ୟାଙ୍କକୁ 15 ଦିନିଆ ନୋଟିସ୍ ଦେବା ସହିତ ବ୍ୟାଙ୍କକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏପଟେ ବ୍ୟାଙ୍କକୁ ସଂଯୋଗ କରିଥିବା ରାସ୍ତାରେ ଥିବା ଜବରଦଖଲକୁ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି।